ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଓଡ଼ିଆ ଟିପ୍ସ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଯଦି ନୂଆ କରି ଚ୍ୟାନେଲକୁ ଦେଖୁଥାନ୍ତି, ତାହେଲେ ପାଖରେ ଥିବା ରେଡ଼୍ କଲର୍ ଚିହ୍ନକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଜାଣିଥିବେ, ଆଗ ପ୍ରାୟତଃ ଓଡ଼ିଶାରେ ଠିକ୍ ଏଇ ଦଶହରା ଟାଇମ୍ରେ ଅତି ପ୍ରବଳରୁ ପ୍ରବଳ ବାତ୍ୟା ହେଉ କିମ୍ବା ବନ୍ୟା ହେଉ, ଯେକୌଣସି କୁପ୍ରଭାବ ଆମ ଏଇ ଓଡ଼ିଶା ରାଜ୍ୟ ଉପରକୁ ମାଡ଼ି ଆସିଥାଏ। ଏପରିକି ଆଜି ନୁହଁ, ଦୀର୍ଘ 4-5 ବର୍ଷ ହେଲାଣି ଏହିପରି ଅଘଟଣ ଘଟୁଛି। ଚାଲନ୍ତୁ ଫ୍ରେଣ୍ଡସ୍, ଅଧିକ କିଛି ଜାଣିବା। ଏବେ ଏବେ ପୁରା ଖବର ଆସିଛି ଯେ ଓଡ଼ିଶା ଉପରେ ପୁଣି ମେଘର ପ୍ରଭାବ ଏବଂ ବଜ୍ରାଘାତର ପ୍ରଭାବ ରହିଛି। ଚାଲନ୍ତୁ ଫ୍ରେଣ୍ଡସ୍, ଜାଣିବା ସେ ବିଷୟରେ କିଛି। ଓଡ଼ିଶା ତରଫରୁ ପାଣିପାଗ କେନ୍ଦ୍ରରୁ ଏବେ ଏବେ ନୂଆ ଖବର ଆସିଛି ଯେ 4ରୁ 5 ତାରିଖ ଭିତରେ ଆହୁରି ଅଧିକ ବର୍ଷା ଏବଂ ବଜ୍ରାଘାତ ହେବାର ସମ୍ଭାବନା ରହିଛି, କାହିଁକିନା ସାରା ରାଜ୍ୟରେ ଏବେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏପରିକି ଦଶହରା ପର୍ଯ୍ୟନ୍ତ ପାଗ ଟିକେ କୋହଲା ରହିବ ବୋଲି ଅନୁମାନ କରାଯାଉଛି, ଯାହା ବଜ୍ରାଘାତ ଏବଂ ବର୍ଷାର ପ୍ରଭାବ ଅଳ୍ପ ଅଳ୍ପ କିଛି ରହିବ। ବଜ୍ରାଘାତ କିନ୍ତୁ ପ୍ରବଳ ହେବାରେ ଆଶଙ୍କା କରାଯାଉଛି। ଏହିପରି ଓଡ଼ିଶା ବାସିନ୍ଦାମାନଙ୍କୁ ସତର୍କ କରାଯାଉଛି ଯେ ଆପଣ ବଜ୍ରାଘାତ ସମୟରେ ଘରୁ ବାହାରିବେ ନାହିଁ, ଆପଣଙ୍କ ନିଜ ସ୍ଥାନରେ ରହିବା ଉଚିତ। ଏଇଭଳି 10ଟି ଜିଲ୍ଲାକୁ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରାଘାତର ସମ୍ଭାବନା ରହିଛି। ଚାଲନ୍ତୁ, ସେଇ ଜିଲ୍ଲା ଗୁଡ଼ିକ ବିଷୟରେ ଜାଣିବା। କଟକ, ପୁରୀ, ଖୋର୍ଦ୍ଧା, ବଲାଙ୍ଗୀର, ବୌଦ୍ଧ, ମାଳ, ବଲାଙ୍ଗୀର, ଢେଙ୍କାନାଳ, ତାଳଚେର, ଯାଜପୁର, ବ୍ରହ୍ମପୁର, ସମ୍ବଲପୁର, ନୟାଗଡ଼, ମୟୂରଭଞ୍ଜ। ଏପରିକି ଆଉ କିଛି ଜିଲ୍ଲାକୁ ମଧ୍ୟ ହେବାର ସମ୍ଭାବନା ଅତି ପ୍ରବଳରୁ ପ୍ରବଳ ରହିଛି। ଅନୁମାନ କରାଯାଉଛି, 4ରୁ 5 ଭିତରେ ଅଧିକରୁ ଅଧିକ ବଜ୍ରାଘାତ, ମେଘର ସମ୍ଭାବନା ରହିଛି। ଏପରିକି ଦଶହରା ପର୍ଯ୍ୟନ୍ତ ଏହାର କୋହଲା ପାଗ ରହିବ। ଆଉ କିଛି ଏଇଭଳି ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କୁ ଏକ ସୂଚନା ଦିଆଯାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ଯଦି ଏଇ ଭିଡ଼ିଓଟି ଭଲ ଲାଗୁଥାଏ, କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ୱେଟ୍ କରନ୍ତୁ।